आरपार लड़ई रे सौम्य बनाम बीजेडी तांकर एकमात्र उद्देश्य थिला केनि मंत्री टे हेबे क्षमतार लालसा मनुष्य को पथभ्रष्ट करे जेतेबेले सेथिरे से सफल होंती नाही सेतेबेले से एइभळी ब्लैकमेल करिवार पंथा आपणे नियंती से भेत जानि नाहंती ब्लैकमेल काहाकु कुहा जाय मंत्री पद कथा तांग मन को बेसी घारुथुबो काहेकि से ए मंत्री पद टिको हरैचंती अरुणंक परे मंत्री अतनो सभ्यसाचिंक अटक ତାଙ୍କୁ ଘେରିବାକୁ ସୁଚିନ୍ତିତ ଯୋଜନା ଥିବା ସୌମ୍ୟଙ୍କ ଜବାବ ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯୋଉ ପ୍ରୟାସ ଜାରି କରିଛନ୍ତି ତାହା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି ସେମାନେ ଯେ ଅସହାୟ ଉପରୁ ଚାପ ପଡୁଛି ଏହି ସଂଳାପଟି କହ ନହେଲେ ତୋ ମନ୍ତ୍ରୀ ପଦ ଯିବ ଏହି ସଂଳାପଟି କହ ନହେଲେ ତୁ ଆରଥରକୁ ଟିକେଟ ପାଇବୁ ନାହିଁ ସେଇଥିପାଇଁ ବୋଧେ ସେମାନେ ଅତ୍ୟଧିକ ଚାପରେ ଅଛନ୍ତି ସୌମ୍ୟ ଅରୁଣ ଅତନୁ କଳିରେ ବିରୋଧୀ ଦଳ ନେତାଙ୍କ ଏଣ୍ଟ୍ରି ବିଜେଡିର ଆଟାକ୍ ପରେ ସୌମ୍ୟଙ୍କ କାଉଣ୍ଟର ଆଟାକ୍ ଗତକାଲି ଅରୁଣ ଆଜି ଅତନୁ ସେହି ସମାନ କଥା ଦଳକୁ ବ୍ଲାକମେଲ କରୁଛନ୍ତି ସୌମ୍ୟ ପଟ୍ଟନାୟକ ଅତନୁ କହିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ବାରମ୍ବାର ଟାର୍ଗେଟ୍ କରି ଠିକ୍ କରିନାହାନ୍ତି ସୌମ୍ୟ ଏଥିସହ ପରୋକ୍ଷରେ କାର୍ଯ୍ୟାନୁଷ୍ଠାନ ନେଇ ଦେଲେ ଚେତାବନୀ ଅତନୁଙ୍କ ଅଭିଯୋଗର ଜବାବ ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ କହିଛନ୍ତି ଅତନୁଙ୍କୁ ମନ୍ତ୍ରୀ ପଦ ହରାଇବାର ଭୟ ଘାରିଛି ଏହା ପଛରେ ସୁଚିନ୍ତିତ ଯୋଜନା ରହିଛି ଏମାନେ କ'ଣ ବିଜେଡିର ମନୋନୀତ ସତ୍ତ୍ୱାଧିକାରୀ କି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ ପଟ୍ଟନାୟକ ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି ବ୍ଲାକମେଲିଂ କରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତ ପଲିଟିକାଲ ବୟାନବାଜିର ଉତ୍ତର ଦେଇପାରିବନି ସିଏ ଯୋଉ ପ୍ରଶ୍ନଗୁଡ଼ିକ ପଚାରୁଛନ୍ତି ମୋର କହିବା କଥା ଗୋଟେ ପଥରକୁ ଡେଲା ମାରିଲେ ସେ ପଥରଟା ପୁଣି ରିବାଉଣ୍ଡ ହେଇକି ତାଙ୍କ ଉପରେ ପଡ଼େ ସେମାନେ ବୋଧେ ନିଜ ଆଚରଣକୁ ମନେ ପକାଉଛନ୍ତି ପୁରୁଣା ସେଇଟାକୁ ସେ ବ୍ଲାକମେଲ କରୁଛନ୍ତି ଯେମିତି ପ୍ୟାରିବାବୁଠାରୁ ଖସିଯାଇ ସେ ନବୀନ ବାବୁଙ୍କୁ ଏକ ରକମ ବ୍ଲାକମେଲ କରିବା ଅବସ୍ଥାକୁ ଆସିଲେ ଯାହାଫଳରେ କିଛି ମନ୍ତ୍ରୀ ପଦ ପାଇଥିଲେ ଏଥିରୁ ଜଣେ ମନ୍ତ୍ରୀ ପଦ ହରାଇଛନ୍ତି ସେଥିପାଇଁ ସେ ଚିନ୍ତିତ ତାଙ୍କୁ ଖାଇ ମନ୍ତ୍ରୀ ପଦଟା ଦେଖାଯାଉଛି ଆଉ ଜଣେ ମନ୍ତ୍ରୀ ପଦ ହରାଇକି ଆଉ ଥରେ ପାଇଛନ୍ତି କାଳେ ହାତରୁ ଚାଲିଯିବ ସେଥିପାଇଁ ମଧ୍ୟ ସେ ବ୍ୟସ୍ତ ଏବେ ପ୍ରଶ୍ନ ଉଠୁଛି କାହିଁକି ବିଜେଡିର ଟାର୍ଗେଟରେ ସୌମ୍ୟ ଆର୍ଟିକଲ ଲେଖି ବାରମ୍ବାର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ସୌମ୍ୟ ସମ୍ପାଦକୀୟ ଆମ ଘରର ହାଲଚାଲରେ ସିଧା 5T ସଚିବଙ୍କୁ କରିଛନ୍ତି ଟାର୍ଗେଟ ଟାର୍ଗେଟ ନମ୍ବର 1 ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା 5T ସଚିବଙ୍କ 30 ଜିଲ୍ଲା ବୁଲା ବାବଦରେ 600 କୋଟି ଟଙ୍କା ଖର୍ଚ୍ଚ ହେଲାଣି ତାହା ଇସ୍ରୋର ଚନ୍ଦ୍ରଯାନ 3 ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ସହ ସମାନ ବୋଲି ସମ୍ପାଦକୀୟରେ ସମାଲୋଚନା କରିଥିଲେ ସୌମ୍ୟ ଟାର୍ଗେଟ ନମ୍ବର 2 ଜନ୍ମଦିନର ଅନୁଚିନ୍ତା ଏହି ଆର୍ଟିକଲରେ ମଧ୍ୟ 5T ସଚିବଙ୍କ 600 କୋଟି ଟଙ୍କାର ଗସ୍ତ କଥା ସୌମ୍ୟ ଉଠାଇଥିଲେ ଏଥିସହ ଶାସକ ଦଳର ମନ୍ତ୍ରୀ ବିଧାୟକ ଓ ସାଂସଦମାନେ ସଚିବଙ୍କ ଗସ୍ତ ପାଇଁ ତମ୍ବୁ ପକାଇ ଗାତ ଖୋଳୁଥିବା ଲେଖିଥିଲେ ସୌମ୍ୟ ସେପଟେ ସୌମ୍ୟ ବିଜେଡି କଳି ଭିତରେ ଏଣ୍ଟ୍ରି ମାରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜୟନାରାୟଣ କହିଛନ୍ତି ସୌମ୍ୟ ଉଠାଇଥିବା ପ୍ରସଙ୍ଗ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ସୌମ୍ୟ ପଟ୍ଟନାୟକ ପଚାରିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କାହିଁକି ଦେଉନି ବିଜେଡି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ କଂଗ୍ରେସ ମଧ୍ୟ ସୌମ୍ୟରଞ୍ଜନଙ୍କ ଲେଖାକୁ ଯଥାର୍ଥ ବୋଲି କହିଛି ଯେଉଁ ଭଳି ଆଚରଣ ବିଜେଡିବାଲା ଦେଖାଉଛନ୍ତି ଜଣେ ସରକାରୀ କର୍ମଚାରୀ ପାଖରେ ନିଜର ମୁଣ୍ଡକୁ ବିକ୍ରି କରିଦେଇଛନ୍ତି ସୌମ୍ୟ ବାବୁ ଯେଉଁ କଥା କହିଛନ୍ତି ତା ଉପରେ ସେମାନେ କହୁନାହାନ୍ତି ଏବଂ ପାଣ୍ଡିଆନ ନିଜକୁ ସୁପର ଚିଫ୍ ମିନିଷ୍ଟର ହିସାବରେ ନିଜକୁ ନିଜେ ପ୍ରୋଜେକ୍ଟ କରୁଛନ୍ତି ସେ ଉପରେ ବିଜେଡିବାଲା କହୁନାହାନ୍ତି ତାଙ୍କର ଯଦି ସତ୍ସାହସ ଅଛି ଯାହା ଲେଖିଲେ ଯଥାର୍ଥ କଥା ଲେଖିଛନ୍ତି ତାଙ୍କ ହାତରେ ଶାସନ ଭାର ଅଛି ତାଙ୍କ ପାଖରେ ସବୁ କ୍ଷମତା ଅଛି ଯଦି ସୌମ୍ୟ ବାବୁ କରୁଥାନ୍ତେ ବ୍ଲାକମେଲ ତାହେଲେ କାହିଁକି ଏରେଷ୍ଟ କରିଲେନି ତାଙ୍କୁ ସତ କଥାଟା ଲେଖିଲେ କାହାକୁ ଭଲ ଲାଗେ କାହାକୁ ଖରାପ ଲାଗେ ଶାସକ ଦଳରେ ଥାଇ ବି ସିଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସଚିବ କୈନ୍ଦ୍ରିକ ଶାସନ ବ୍ୟବସ୍ଥାକୁ ବାରମ୍ବାର ଟାର୍ଗେଟ୍ କରି ଆସୁଛନ୍ତି ସୌମ୍ୟ ପଟ୍ଟନାୟକ ଯାହାକି ଦଳକୁ କ୍ଷତି ପହଞ୍ଚାଇବା ସହ ସଚିବଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ବିଜେଡିର ସର୍ବେସର୍ବା ବନିଥିବା ସଚିବଙ୍କୁ ଆଟାକ୍ ପରେ ଦଳର ତୁଙ୍ଗ ନେତା ସାମ୍ନାକୁ ଆସିଛନ୍ତି ସୌମ୍ୟଙ୍କୁ ଜବାବ ଦେବା ପାଇଁ କିନ୍ତୁ ସୌମ୍ୟଙ୍କ କାଉଣ୍ଟର ଆଟାକ୍ ପରେ ଏବେ କ'ଣ କରିବ ଦଳ ହେବ କି କାର୍ଯ୍ୟାନୁଷ୍ଠାନ ଭୁବନେଶ୍ୱରରୁ ପ୍ରଦୀପ୍ତ ମଲ୍ଲିକ ଓ ଦୀପକ ସାହୁଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍